ଭେଟରାନ୍ ଭାରତୀୟ ମହିଳା କ୍ରିକେଟ୍ ଦଳର ବୋଲର ଝୁଲଣ ଗୋସ୍ୱାମୀ ଆନ୍ତର୍ଜାତୀୟ କ୍ରିକେଟ୍ରୁ ଅବସର ନେବାକୁ ଯାଉଛନ୍ତି। ସେପ୍ଟେମ୍ବର 24ରେ ଲର୍ଡସରେ ଇଂଲଣ୍ଡ ଗସ୍ତରେ ତୃତୀୟ ତଥା ଅନ୍ତିମ ଓଡି ପରେ ଗୋସ୍ୱାମୀ ଆନ୍ତର୍ଜାତୀୟ କ୍ରିକେଟ୍ରୁ ଅବସର ନେବେ। ଝୁଲଣା ଦୀର୍ଘ 20 ବର୍ଷ ହେବ ଭାରତୀୟ ମହିଳା ଦଳରେ ସାମିଲ ଅଛନ୍ତି। ମହିଳା ଆନ୍ତର୍ଜାତୀୟ ମ୍ୟାଚ୍ରେ ଝୁଲଣା ସବୁଠାରୁ ଅଧିକ ୱିକେଟ୍ ହାସଲ କରିଥିବା ବୋଲର ଭାବେ ପରିଗଣିତ ହୋଇଛନ୍ତି। ଝୁଲଣଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ୍ କଥା ଆଲୋଚନା କଲେ ସେ ଏପର୍ଯ୍ୟନ୍ତ ମୋଟ 12ଟି ଟେଷ୍ଟ ମ୍ୟାଚ୍ ସହ 101ଟି ଏକଦିବସୀୟ ଓ 68ଟି T20 ମ୍ୟାଚ୍ ଖେଳିଛନ୍ତି। 12ଟି ଟେଷ୍ଟ ମ୍ୟାଚ୍ ଖେଳି ଝୁଲଣ 44ଟି ୱିକେଟ୍ ହାସଲ କରିଥିବା ବେଳେ 201 ଏକଦିବସୀୟ ମ୍ୟାଚ୍ରୁ ସେ 250ଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି T20 ମ୍ୟାଚ୍ରୁ 56ଟି ୱିକେଟ୍ ହାସଲ କରିଛନ୍ତି ଝୁଲଣ ଗୋସ୍ୱାମୀ। 2002 ମାର୍ଚ୍ଚ ମାସରେ ଗୋସ୍ୱାମୀ 19 ବର୍ଷ ବୟସରେ ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାନିଟିଭି।